ଏବେ ଆମେ ହାତରେ ତିଆରି ରୋଷେଇ ସନ୍ଧ୍ୟା ଜଳଖିଆ ବିରି ବରା ଆମେ 250 ଗ୍ରାମ ଚୋପା ଛଡ଼ା ବିରି ଧୋଇକି ଗ୍ରାଇଣ୍ଡିଂ କରିକି ରଖିଛୁ। ଏବେ ସୁଜି ରଖିଛୁ। 3ଟା ଗୋଟା ପିଆଜ କାଟିକି ରଖିଛୁ। ଆବଶ୍ୟକ ଅନୁଯାୟୀ ଲୁଣ, ଭୃଷଙ୍ଗା ପତ୍ର, 4ଟି କଞ୍ଚା ଲଙ୍କା। ଆସନ୍ତୁ ଏବେ ପ୍ରସ୍ତୁତ କରିବା। ପ୍ରଥମେ ସୁଜି ପକେଇବା। ଟିକେ ଘାଣ୍ଟିଲା ପରେ ପିଆଜ କଟା ଦେବା। ତାପରେ କଞ୍ଚା ଲଙ୍କା ଦେବା। ତାପରେ ଭୃଷଙ୍ଗା ପତ୍ର ଦେବା। ଆବଶ୍ୟକ ଅନୁଯାୟୀ ଲୁଣ। ଏବେ ଆମେ ହାତରେ ତିଆରି କରିବା। ହାତରେ ଚକଟିବା। ୟାକୁ ଆମେ ଭଲ ଭାବେ ଗୋଳେଇ ନେବା। ଏବେ ଆସ ଗ୍ୟାସ୍ ଲଗାଇବା। ତାପରେ ତେଲ କରେଇ ବସେଇବା। ହାତରେ ଟିକେ ପାଣି ନେବା। ପାଣି ନେଇକି ବିରି ଓ ସୁଜି ଗୁଳା ହୋଇଥିବା ଖୋଳିକୁ ଧୀରେ ଧୀରେ ତେଲ କରେଇ ଗରମ ହେଲା ପରେ ଛାଡ଼ିବା। ଗୋଟେ ପରେ ଗୋଟେ ପକେଇ ଚାଲିବା। ବିରି ବରା ବାଦାମୀ ରଙ୍ଗ ହେଲା ପରେ ଛାଣିକୁ କାଢ଼ିଦେବା। ବିରି ବରା ଜଳଖିଆ ଏବେ ପ୍ରସ୍ତୁତ। ଆସ ଖାଇବା।